ଏଇଟା କେତେବେଳେ ଅନ୍ ହଉଛି ଏଇଟା କେତେବେଳେ ଅଫ୍ ହଉଛି ଏମିତି ହଉଛି। କିଛି କାମ ନାହିଁ ଏଠି, କିଛି କାମ ନାହିଁ। ମାନେ ଚାଲିଲେ କେତେବେଳେ କୋଉଟା ଚାଲୁଛି ନାଇଁ। ଶୋଇନ
ଯେହେତୁ ସେବା ମଧ୍ୟ ବୋଲି ଆସିଛେ ପରିଚୟ ଟିକେ ପ୍ରଦାନ କରିବାକୁ ପଡିବ। ପରିଚୟ ଦେବା ସହିତ ଚାରି ଯୁଗର ଜନ୍ମ କଥା ସଭା ମଧ୍ୟ ଆଜି ବଖାଣ କରିବା ଟିକେ ପୁଅ ବୁଝାଇଲ।
ଅତସନି ଜଗତ ଗାଦି ଏ ବଧିବାର ମୋ ମୟୂର ଯେ ଭେଟି ପାର୍ବତୀ ହର ମତେ ପିଲାଙ୍କର ତଳି ଯୁଗର ଏ ଚାକିରି ପାଇଲା ନା ଏ ବଦଙ୍ଗ ଯାତ୍ରା ମୋର ଜାନ ଏ ହରକ ଯେ କୋଗଲି ଯେ ଲୁଟାବେ ଭେଲି ପ୍ରାଣୀ ଏ ଚାରି ଯୁଗ ଜନ୍ମ ସଭାରେ ଭଣିଲେ ଭୂମେଲାଣି ଏ ଜୟ କୃଷ୍ଣ ରାଧାଇନି ଝିଅ ମେଲାଣି ବାବୁ ଢୋଲିଆ ଯାହା ହଉ ଦେଖୁଛି ମୁଁ ବହୁତ ଜ୍ଞାନୀ ଗୁଣୀ ପଣ୍ଡିତ ମାନେ ବସିଛନ୍ତି ତାଙ୍କର ଯଦି ଅନୁମତି ହବ ବିଷୟଟି ପ୍ରଦର୍ଶନ କରିବା ଏ ଶୁଣ ହେ ସୁଜ୍ଞ ଜନ ହେ ଶ୍ରୀ ରାମାୟଣ ପୁରାଣ ଏ ପ୍ରସିଦ୍ଧ ଅଯୋଧ୍ୟା ମଣି ମଣ୍ଡନ ଜନନ୍ଦନ ମୋବାଇଲ ମୋବାଇଲ ଦଶରଥଙ୍କର